ନମସ୍କାର, ମୁଁ ସଞ୍ଜୟ କୁମାର ସ୍ୱାଗତ କରୁଛି ଗାଁ ଟିଭି ଗାଁ ଖବର ଏକ ଜନ ଆନ୍ଦୋଳନକୁ। ଆଜି ଗରିବ ଭାଇ ଫାଉଣ୍ଡେସନ ତରଫରୁ ବରିଷ୍ଠ ଉପଦେଷ୍ଟା ଦିଲୀପ ଚେନରାଙ୍କ ଆହ୍ୱାନ କ୍ରମେ ବାଲିବ ପଞ୍ଚାୟତର କୁମରଦା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ବର୍ଣ୍ଣବୋଧ ବହି ବଣ୍ଟନ ହୋଇଯାଇଛି। ସଂଗଠନର ଅପର୍ଣ୍ଣା ଦାସ, ବର୍ଷା ନାୟକ, ପ୍ରମୋଦ ମଲ୍ଲିକ, ମାନସୀ ପଲେଇ, ଚିନ୍ମୟୀ ମଲ୍ଲିକ ସହିତ ଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହି ବର୍ଣ୍ଣବୋଧ ବହି ବଣ୍ଟନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ବର୍ଣ୍ଣବୋଧର ଉପକାରିତା ବିଷୟରେ ପିଲାମାନଙ୍କୁ ବୁଝାଇବା ସହିତ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଥିଲେ। ଏବଂ ମୋର ସାନ ଭାଇ, ସାନ ଭଉଣୀମାନେ, ସଦୟ ଛାତ୍ରଛାତ୍ରୀ, ଆଜି ୱାର୍ଲଡ ଗ୍ଲୋବାଲାଇଜେସନ୍ ହୋଇଗଲାଣି। ପୃଥିବୀ ବହୁତ ଛୋଟ ହୋଇଗଲାଣି। ଆଗରୁ ଆମକୁ ଲାଗୁଥିଲା ପାହାଡ଼ ଯେଉଁଠି ଛିଡ଼ିଛି, ସେଇଠି ବୋଧେ ପୃଥିବୀ। କିନ୍ତୁ ବର୍ତ୍ତମାନ ଯୁଗ ବହୁତ ପରିବର୍ତ୍ତନ। କିନ୍ତୁ ଆମେ ବର୍ତ୍ତମାନ ପିଲାମାନେ ନିଜ ନାଁଟି ଭଲରେ ଲେଖିପାରୁନାହାନ୍ତି। ଆମେ ଓଡ଼ିଶାର, ଓଡ଼ିଆ ମାଟିର ଗୌରବ, ଓଡ଼ିଆ ମାଟିର ସ୍ୱପ୍ନକୁ ବଞ୍ଚାଇବା ପାଇଁ ଯେଉଁ ମହାତ୍ମାମାନଙ୍କର ସ୍ୱପ୍ନ ଥିଲା, ତାକୁ ଆମେ ସାକାର ତ କରିପାରୁନେ। ସେ ଆସ୍ତେ ଆସ୍ତେ ଲୁପ୍ତ ହେଇବାକୁ ଯାଉଛି। ତେଣୁ ଆମେ ଆମର ମୂଳ ଦୁଆଟି ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାରଣ ଏବେ ବି ପାଠ ବିଏ, ଏମ୍ ଏ, ପିଏଚ୍ ଡି ଯାହା କଲେ ବି ପିଲା ସାଧାରଣ ମିଷ୍ଟେକ୍ ବି କରୁଛନ୍ତି, ଯେଉଁଟାକି ଆମେ ଲେଖାରେ ବହୁତ ମାର୍ଜିତ ହୋଇପାରୁନାହିଁ। ତେଣୁ ଯାହା ହଉ, ଏଇ ବର୍ଣ୍ଣବୋଧ ବହି ଟିକକ, ଏଥିରେ ଯାହା ଅଛି, ପ୍ରାୟ ଓଡ଼ିଆ ଭାଷାକୁ ଶୁଦ୍ଧ ଭାବରେ କହିବା ଏବଂ ଲେଖିବା ପାଇଁ ଆକୁ ଯିଏ କମ୍ପ୍ଲିଟ୍ କରିବ, ସେ ନିଶ୍ଚିତ ଭାବରେ କରିପାରିବ। ତା ଜୀବନରେ ଆଉ ସେ ପଛକୁ ଫେରିବ ନାହିଁ। ତେଣୁ ଆମର ଯେଉଁ ଭୋକାବୁଲାରୀ ନଲେଜ ଡେଭଲପ୍ ପାଇଁ ଆମର ଶବ୍ଦ ଦରକାର। ଶବ୍ଦକୁ ମାର୍ଜିତ କରିବା ପାଇଁ ହେଲେ ବର୍ଣ୍ଣବୋଧ ଦରକାର। ବର୍ତ୍ତମାନ ସରକାର ଦୁନିଆ ପ୍ରୋଗ୍ରାମ କରୁଛନ୍ତି, ଏଫ୍ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେଉଛି। କିନ୍ତୁ ମୁଖ୍ୟ ଜିନିଷ ଏଇ ଛୋଟିଆ ବହି ଟିକକ, ସମୁଦାୟ 15-20 ପୃଷ୍ଠାର ବହିଟିଏ, ଯେଉଁଥିରେ ଆମର ଶିକ୍ଷାର ମାନଦଣ୍ଡ ଏଇଥିରେ ହିଁ ତିଆରି ହୋଇପାରିବ। ଯେଉଁ ପିଲା ବର୍ଣ୍ଣବୋଧରେ ସୁଦୃଢ଼ ହୋଇପାରିବ, ସିଏ ଆଉ ତା ଜୀବନରେ ଲେଖିବାର ଭୁଲ ହେବ ନାହିଁ। ସେ ଏକ ମାର୍ଜିତ ପିଲାଟିଏ ହେଇପାରିବ। ତେଣୁ ଯାହା ହଉ, ମୁଁ ଆମର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ୟାର ଫାଉଣ୍ଡର କିଏ, ମୁଁ ତ ଭଲ ଭାବରେ ଜାଣିନି। ତଥାପି ଯିଏ ବି ୟାର ଫାଉଣ୍ଡର ହୁଅନ୍ତୁ ନା କାହିଁକି, ତାଙ୍କୁ ମୋର ସମ୍ମାନ ରହିବ ଏବଂ ପିଲାମାନଙ୍କ ପ୍ରତି ସେଇ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କର ଆଶୀର୍ବାଦ ରହିବ। ତାହେଲେ ଏଇ ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଜଣେ ସୁଦକ୍ଷ ଏବଂ ସୁନାଗରିକ ହୋଇପାରିବେ।